ଆଜି ଗୋଟେ ହାର୍ଟ ସେପ୍ ଚକୋଲେଟ୍ କେକ୍ର ଅର୍ଡର ଆସିଯାଇଥିଲା। ତାକୁ କମ୍ପ୍ଲିଟ୍ କରିବା ପାଇଁ ବାହାରୁଥିଲି, ଠିକ୍ ସେଇ ସମୟରେ ବାପା ଆସି ପହଞ୍ଚିଗଲେ। କହିଲେ, ମାରେ, ଟିକେ ପାଳଙ୍ଗ ଶାଗ। ମୋର ଆଜି ପାଳଙ୍ଗ ଡାଲି ଖାଇବାକୁ ବହୁତ ଇଚ୍ଛା ହଉଛି। ଏଇ ପାଳଙ୍ଗ ଶାଗରେ ଟିକେ ଡାଲି। ଏମିତିରେ ବି ମୁଁ ଘରେ ସାଧା ଡାଲି ବନେଇବି ବୋଲି ଡାଲିକୁ ସିଝେଇ ନେଇଥିଲି, କିନ୍ତୁ ବାପା ଯେହେତୁ କହୁଛନ୍ତି ପାଳଙ୍ଗ ଡାଲି ଖାଇବେ, ସେଥିପାଇଁ ପାଳଙ୍ଗ ପୁଣି ଥରେ ବାଛି। ସେପଟେ ମୋର ଟେନସନ ହଉଥିଲା, କେମିତି କେକ୍ କମ୍ପ୍ଲିଟ୍ କରିବି। ସେମାନେ ବି ନେବାକୁ ଆସିବେ ଆଉ ଏପଟେ ବାପାଙ୍କର ଇଚ୍ଛା। ଏପଟେ କ୍ରିମ୍ ବନଉଥାଏ ଆଉ ସେପଟେ ରୋଷେଇ କରୁଥାଏ, ଏମିତି। ଯେହେତୁ ଡାଲି ମୁଁ ଆଗରୁ ବଏଲ କରିକି ରଖିଦେଇଥିଲି, ସେଥିପାଇଁ ସେଥିରେ ଖାଲି ପାଳଙ୍ଗ ଆଡ୍ କରିଦେଲି। ଯେହେତୁ ଆଗରୁ ଡାଲି ପାଇଁ ମୁଁ ଟମାଟୋ, ପିଆଜ କାଟି ନେଇଥିଲି, ସେଥିପାଇଁ ରସୁଣ ଟିକେ ଗ୍ରେଟ୍ କରିନେଲି। ଆଉ ଏସବୁ ମସଲା ରେଡି କରିସାରିଲା ପରେ ପୁଣି ବାହାରି ଗଲି କେକ୍ ବନେଇବା ପାଇଁ। କେକ୍ରେ କ୍ରିମ୍ ଦେଇଦେଲି ଆଉ ତାକୁ କିଛି ସମୟ ଛାଡ଼ି। ଏପଟେ ଆସି ପ୍ୟାନ୍ ଗରମ କରି ସେଥିରେ ଜିରା, ସୋରିଷ ଫୁଟେଇ ନେଲି। ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ଆଡ୍ କରିଦେଲି। ସବୁ ଫ୍ରାଏ ହେଇଗଲା ପରେ ମୁଁ ଗ୍ରେଟ୍ କରି ରଖିଥିବା ରସୁଣକୁ ଆଡ୍ କରିଦେଲି। ଲାଷ୍ଟରେ ଟିକେ ଗରମ ମସଲା ଆଡ୍ କରିଦେଲି ଆଉ ପାଳଙ୍ଗ ଡାଲିକୁ ସେଥିରେ ଦେଇଦେଲି। ଏବେ ବନିଗଲା ଆମର ପାଳଙ୍ଗ ଡାଲି। ଏବେ ମୁଁ ଚାଲିଲି କେକ୍ ବନେଇବା ପାଇଁ। ଆପଣମାନେ ପାଳଙ୍ଗ ଡାଲିକୁ ଏନ୍ଜୟ କରନ୍ତୁ ଆଉ ଚିନି ଦିଦିକୁ ସବସ୍କ୍ରାଇବ ଟିକେ କରନ୍ତୁ। ଲଭ୍ you all, ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ।